ଜୟ ଜଗନ୍ନାଥ। ମୁଁ ଶ୍ରୀ ରାଧାକାନ୍ତ ମହାପାତ୍ର ବାରିପଦା ହରିବୈଦ ମହାପ୍ରଭୁଙ୍କ ସେବାୟତ। ଆମେ ଆମର 21 ତାରିଖ ଦିନ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ନେତା ମନ୍ତ୍ରୀଙ୍କ ପାଖକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆସନ୍ତା 28 ତାରିଖରେ ଆମେ ପଦଯାତ୍ରାରେ ସାମିଲ ହେବୁ ଜଗନ୍ନାଥଙ୍କ ସମ୍ପତ୍ତି ଉଦ୍ଧାର ପାଇଁ। ଆଉ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ନେଇକରି ଆମେ ବାରିପଦାରୁ ଆମର ପୂର୍ବ ଥର ଯୋଉ ସ୍ଥଗିତ ଥିଲା ବୁଢ଼ୀ ଖମାରୀ ଠାରୁ ଆମେ ପୁଣି ପଦଯାତ୍ରା ଆରମ୍ଭ କଲୁ। ଅଦ୍ୟାବଧି 4 ଦିନ ହେଲା ଆମେ ପଦଯାତ୍ରାରେ ଚାଲିଛୁ। ଚାଲିବା ସମୟରେ ଆମର ଟିକେ ବୟସ ହେଇଗଲାଣି, ଆମେ ଟିକେ ଶରୀର ଅସୁସ୍ଥ ହେଇଗଲା। 2 ଦିନ ଗଲା କାଲି ପାଖରୁ ଆଜି ପର୍ଯ୍ୟନ୍ତ ଶରୀର ଏମିତି ଅସୁସ୍ଥ ହେଲା ଯେ ଆଉ ଚାଲାବୁଲା କରିହେଲାନି। ଗୋଡ଼ ହାତ ସବୁ ଜାମ୍ ହେଇଗଲା, ଆଉ ମୁଣ୍ଡ ସବୁ ବୁଲେଇଦେଲା, ତଳେ ପଡ଼ିଗଲି ଆଉ। ମୋତେ ଆମ୍ବୁଲାନ୍ସକୁ ଡାକିକି ନେଇ ଆସିଲେ, ଏଠି ଟ୍ରିଟମେଣ୍ଟ କରାହେଉଛି ଆଉ ବର୍ତ୍ତମାନ ସୁଦ୍ଧା। ଆଉ ଆମର ଅନ୍ୟ ଭାଇମାନେ ଚାଲିଛନ୍ତି, ସେମାନେ ସେଟା ବନ୍ଦ କରିଛି। ମୁଁ ସୁସ୍ଥ ହେଲା ପୁଣି ଜଗନ୍ନାଥ